ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଆସନ୍ତୁ ଆଜି ବନେଇବା ପ୍ରନ୍ କରି ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି। ଆସନ୍ତୁ ଆର ପ୍ରିପାରେସନ୍ ଷ୍ଟାର୍ଟ କରିବା। କଡ଼େଇ ଆମର ଗରମ ହେଲାଣି, ଏଥିରେ ପକାଇବା ମଷ୍ଟାର୍ଡ ଅଏଲ୍। ଅଏଲ୍ ଆମର ଗରମ ହେଇଗଲାଣି, ଏଥିରେ ପକାଇବା ଚିଙ୍ଗୁଡ଼ି। ତାକୁ ଟିକେ ଫ୍ରାଏ କରିବା। ଏଥିରେ ଟିକେ ପକାଇବା ଟର୍ମେରିକ୍ ପାଉଡ଼ର, ଅଳ୍ପ ଟିକେ ପକାଇବା, ଆଉ ଟିକେ ସଲ୍ଟ। କେତେ ପାଣି ବାହାରିଲାଣି, ଏ ପାଣିଟାକେ ଏଇଟା ବଏଲ୍ ହେଇଯିବ ଭାଜିବା ଭିତରେ। ଚିକେନ୍ ଆମର ହେଇଗଲାଣି, ଆକୁ ବାହାର କରିଦେବା। ଦେଖନ୍ତୁ କେତେ ବଡ଼ ବଡ଼ ଥିଲା, ଫ୍ରାଏ କଲାକୁ ପୁରା ହାଫ୍ ସାଇଜ୍ ତା'ର ହେଇଗଲା। ଏବେ ଟିକେ ମଷ୍ଟାର୍ଡ ଅଏଲ୍ ନେଇଯିବା, ଏଥିରେ ଗ୍ରେଭି ପାଇଁ ପ୍ରିପାରେସନ୍ କରିବା। ଏଥିରେ ଟିକେ ଚିଲି ପାଉଡ଼ର ପକାଇଦେବା। ଏବେ ପକାଇବା ଅନିଅନ୍, ଏବେ ଦେବା ଏଥିରେ ନନଭେଜ୍ କରି ପେଷ୍ଟ। ଏବେ ପକାଇବା ଜିଞ୍ଜର ଗାର୍ଲିକ ପେଷ୍ଟ। ତାକୁ ଟିକେ ଭଲକି ଫ୍ରାଏ କରିଦେବା। ଇଏ ଆମର ଫ୍ରାଏ ହେଇ ଆସିଲାଣି, ଏଥିରେ ଆମେ ପକାଇବା ଟମାଟୋ ଚପ୍ କରି ରଖିଛେ, ତାକୁ ଦେଇଦେବା। ତାକୁ ଟିକେ ଲୋ ଫ୍ଲେମ୍ରେ ଟିକେ କଷିବା, ଯେମିତି ପୁରା ମସଲାରେ ଅଏଲ୍ ସେପାରେଟ୍ ହେବ। ଦେଖନ୍ତୁ ଅଏଲ୍ ସେପାରେଟ୍ ହେଲାଣି, ଆମର ମସଲା ବି ରେଡ଼ି ହେଇଗଲାଣି। ଏଥିରେ ପକାଇବା ହଳଦୀ ପାଉଡ଼ର, ତାପରେ ଟିକେ ପକାଇବା ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ସଲ୍ଟ। ଏବେ ଏଥିରେ ପକାଇବା ଆଳୁ, ଆଳୁଟାକୁ ମସଲା ହାତ ଟିକେ ଫ୍ରାଏ କରିବା।
ওটা আমার চিংড়ি ফ্রাই হয়েছে, বাস আলুটা খালি বয়েল হয়ে গেলে পকাইবার কথা। আর গোটে লো সিম লো করে গ্যাস, আর ইয়া গোটে ঘোড়াই দেবা। আলু আমার ফ্রাই হয়ে গেল, আমি এসে পকাইবা পানি, টিকে আলুটা বয়েল করেদেবা। ଏହାକୁ ଗୋଟେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, 15 ମିନିଟ୍ରେ ଇଏ ବଏଲ୍ ହେଇଯିବ। ଚାଲୁନ ଦେଖିବା କ'ଣ ହେଲା, ଆଳୁ ତ ବଏଲ୍ ହେଇଯାଇଥିବ, ଦେଖ ଆଳୁ ଆମର ବଏଲ୍ ହେଲାଣି, ଏଥିରେ ପକାଇବା ପ୍ରନ୍। ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ, ବଢ଼ିଆ ଫ୍ଲେଭର ଆସୁଛି ଦେଖ। ଏଥିରେ ପକାଇବା ଆମର କୋରିଆଣ୍ଡର ଲିଭ, ପୁରା ରେଡ଼ି ହେଇଗଲା ଦେଖନ୍ତୁ ଦେଖାଯାଉଛି କଲର୍। ଚାଲ ଆପ୍ ରେଟିଂ କରିବା, ତାପରେ ଟେଷ୍ଟ କରି ଦେଖାଇବା କେମିତି କ'ଣ ହେଇଛି।